ଗତ ସପ୍ତାହରେ କ'ଣ ଘଟିଛି ଆମ ଜିଲ୍ଲା ସହରରେ, ଆସନ୍ତୁ ଜାଣିବା। ପୁଣି ଥରେ ରାଉରକେଲାକୁ ଫେରିବ ହକି। ଆସନ୍ତା 28 ତାରିଖରୁ ସ୍ଥାନୀୟ ବିର୍ସାମୁଣ୍ଡା ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବ। ଏନେଇ ହକି ଇଣ୍ଡିଆ ପ୍ରତିନିଧି ଷ୍ଟାଡିୟମ ସ୍ଥିତି ପରଖିଛନ୍ତି। ଡିସେମ୍ବର 20 ତାରିଖ ପରେ ଖେଳାଳିମାନେ ରାଉରକେଲା ପହଞ୍ଚି ଅଭ୍ୟାସ ଆରମ୍ଭ କରିବାର କାର୍ଯ୍ୟ ରହିଛି। ଏଥର ଦର୍ଶକଙ୍କ ପାଇଁ ନିଃଶୁଳ୍କ ପ୍ରବେଶ ରହିବ ନା ଟିକେଟ୍ ଲାଗିବ, ତାହା ଏଯାଏଁ ଚୂଡ଼ାନ୍ତ ହୋଇନାହିଁ। ଆର୍ଏସ୍ପି ନୂତନ ୟୁନିଟ୍ ଗୁଡ଼ିକ ଚଳିତ 2024-25 ଆର୍ଥିକ ବର୍ଷର ପ୍ରଥମ 8 ମାସରେ ସେମାନଙ୍କ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ହାସଲ କରିଛନ୍ତି। ବ୍ଲାଷ୍ଟ ଫର୍ନେସ୍ 5 ଦୁର୍ଗା ଅପ୍ରେଲ ନଭେମ୍ବର ମଧ୍ୟରେ 20,33,068 ଟନ୍ ଉତ୍ତପ୍ତ ଧାତୁ ଉତ୍ପାଦନ କରି ଏହାର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ହାସଲ କରିଛି। 25ରୁ ସେକ୍ଟର 13 ମେଲଣ ପଡ଼ିଆରେ ହେବାକୁ ଯାଉଛି ସ୍ୱଦେଶୀ ମେଳା। ଆସନ୍ତା ଜାନୁଆରୀ 5 ତାରିଖ ଯାଏଁ ଚାଲିବ। ଲାଗିବ 300ରୁ ଅଧିକ ଷ୍ଟଲ୍। ଏଆଇ କ୍ୟାମେରା ବଞ୍ଚାଇଛି ହାତୀଙ୍କ ଜୀବନ। 7 ତାରିଖ ଦିନ ଡୋଲକୁଦର ପାଖରେ ରେଳଧାରଣା ନିକଟ ଦେଇ ଦୁଇଟି ମାଈ ହାତୀ, ଏକ ଛୁଆ ହାତୀ ଯାଉଥିଲେ। କ୍ୟାମେରାରୁ ସୂଚନା ପାଇ ବନ ବିଭାଗ ପକ୍ଷରୁ ଉକ୍ତ ଧାରଣାରେ ରେଳ ଯାତାୟାତ ବନ୍ଦ କରାଯାଇଥିଲା। ଦକ୍ଷିଣ ଆଫ୍ରିକାରେ ରୌପ୍ୟ ଜିତିଲେ ବନ୍ଧମୁଣ୍ଡାର ସୂର୍ଯ୍ୟପ୍ରକାଶ। ଏକାଦଶ କମନୱେଲ୍ଥ କରାଟେ ଚାମ୍ପିଅନସିପରେ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଧନ୍ୟବାଦ।